ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଆମେ କେଉଁ ସମୟରେ ଯାତ୍ରା କରିବା, ଆମେ କେଉଁ ନିୟମ ମାନି ଘରୁ ଯାତ୍ରା ଆରମ୍ଭ କରିବା ଉଚିତ। ଆମେ ଖନା ବଚନରୁ ଏ ବିଷୟବସ୍ତୁଟି ଉଦ୍ଧୃତ କରିଛେ। ଖନା ବଚନରେ ଲେଖା ଥିବା ଏହି ବିଷୟବସ୍ତୁକୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ଅର୍ଥାତ୍ ମଙ୍ଗଳବାର ରଜନୀ ପାହି ଯାଇଥିବ, ବୁଧବାର ପ୍ରଭାତ ଯେ ହୋଇ ଆସୁଥିବ। ଅର୍ଥାତ୍ ମଙ୍ଗଳବାର ରଜନୀ ପାଇଯାଇଥିବ, ମାନେ ଅନ୍ଧାର ସରି ସରି ଆସୁଥିବ, ଆଲୋକ ନିକଟତର ହେଇ ଆସୁଥିବ, ଅର୍ଥାତ୍ ସକାଳ ହେଇ ଆସୁଥିବ। ଏହି ସମୟକୁ ଆମେ ଉଷା ସମୟ ବୋଲି ମାନିବା। ନୁହେଁ ମଙ୍ଗଳବାର ନୁହେଁ ବୁଧବାର, ଏମନ୍ତ ସମୟ ଦେଖି ଅନୁକୂଳ କର। ସେଇଟା ବୁଧବାର ନୁହେଁ କି ମଙ୍ଗଳବାର ନୁହେଁ, ସକାଳ ହେଇଗଲେ ଆମେ ବୁଧବାର ବୋଲି ମାନିବା। ରାତ୍ରି ଯେ ପର୍ଯ୍ୟନ୍ତ ଅଛି, ସରି ସରି ଆସୁଛି, ରାତ୍ରି ସରିନାହିଁ, ତେଣୁ ମଙ୍ଗଳବାର ବି ସରିନାହିଁ। ତେଣୁ ସେଇଟା ମଙ୍ଗଳବାର ନୁହେଁ କି ବୁଧବାର ନୁହେଁ, ସେହି ସମୟରେ ଆମେ ଯାତ୍ରା ଆରମ୍ଭ କରିପାରିବା। ଏମନ୍ତ ସମୟ ଦେଖି ଅନୁକୂଳ କର, ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ। ଏମନ୍ତ ସମୟ ଦେଖି ଅନୁକୂଳ କର, ନୁହଁଇ ମଙ୍ଗଳବାର ନୁହେଁ ବୁଧବାର, ଏମନ୍ତ ସମୟ ଦେଖି ଅନୁକୂଳ କର। ଏହି ସମୟରେ ଆମେ ଯାତ୍ରା ଆରମ୍ଭ କରିପାରିବା। ତିଥି ନକ୍ଷତ୍ର ଚନ୍ଦ୍ରମା କିଛି ନ ଖୋଜିବ, କେବଳ ମନଦୃଢ଼ରେ ଯାତ୍ରା ଆରମ୍ଭିବ। ଏ ସମୟରେ ଆମେ ତିଥି ନକ୍ଷତ୍ର କିଛି ଖୋଜିବା ଆବଶ୍ୟକ ନାହିଁ। ଏହି ସମୟ ହେଉଛି ଯାତ୍ରା କରିବାର ପ୍ରକୃଷ୍ଟ ସମୟ। ଏହି ସମୟକୁ ମାନି ଆମେ ଭଲ ଭଲ କାର୍ଯ୍ୟରେ ଘରୁ ବାହାରି ଯାଇ ନିଜର କାମ ଅନୁକୂଳରେ ବାହାରି ପାରିବା। ସକଳ କାର୍ଯ୍ୟରେ ସିଦ୍ଧି ଲଭିବ ନିଶ୍ଚୟ, ବାଞ୍ଛା ପୂର୍ଣ୍ଣ ହେବ ଚିତ୍ତେ ନକର ସଂଶୟ। ଏଇଭଳିଆ ସମୟରେ ଆମେ ଯାତ୍ରା କଲେ ସକଳ କାର୍ଯ୍ୟ ଆମର ପୂର୍ଣ୍ଣ ହେବ, ସବୁ କାର୍ଯ୍ୟ ଆମର ସିଦ୍ଧି ଲାଭ କରିବା। ତେଣୁ ଏହି ସମୟରେ ଆମେ ବାହାରିବା ଉଚିତ। ଏ ସମୟ ସର୍ବଜନ ଅନୁକୂଳ କର, ଖନା ବୋଲେ କେତେବେଳେ ନୋହିବ ବିଫଳ। ଏହି ସମୟରେ ଆମେ ଅନୁକୂଳ କଲେ କୌଣସି କାର୍ଯ୍ୟ ଆମର ବିଫଳ ହେବ ନାହିଁ। ଆଉ ଗୋଟିଏ ପଙ୍କ୍ତି ରହିଛି, ରବି ଗୁରୁ ମଙ୍ଗଳ ଉଷା, ଆଉ ସବୁ ଫସର ଫସା। ରବିବାର, ଗୁରୁବାର, ମଙ୍ଗଳବାର ଏହି ସମୟରେ ଆମେ ଏହି ସମୟ ଦେଖି ବାହାରିଗଲେ ଏ ଦିନ ପ୍ରଶସ୍ତ ଏକା ଅଟେ ଉଷା କାଳେ, ଅନ୍ୟ କିଛି ନ ଲୋଡ଼ିଣ ଯାତ୍ରା ଆରମ୍ଭିଲେ ନିଶ୍ଚୟ ସଫଳ ହୁଅଇ ଏ ଖନା ବୋଲେ। ରବିବାର, ଗୁରୁବାର, ମଙ୍ଗଳବାର ଏହି ତିନୋଟି ବାରରେ ଉଷା ସମୟରେ ଆମେ ଯାତ୍ରା କରିପାରିବା। ଏଥିରେ କିଛି ଆମେ ତିଥି ନକ୍ଷତ୍ର ଜାଣିବା ଦରକାର ନାହିଁ, ନିଶ୍ଚିତ ଆମ କାମରେ ସଫଳ ହୋଇପାରିବା। ତୃତୀୟଟି ହେଉଛି ଉଷାର ନିୟମ ନିରୂପଣ। କେଉଁ ସମୟକୁ ଆମେ ଉଷା ବୋଲି ମାନିବା? ନା ପୁରା ସକାଳ ହେଇଛି, ନା ରାତ୍ରି ପୁରା ପାହିଯାଇଛି, ସେହି ସମୟକୁ ଆମେ ଉଷା ସମୟ ବୋଲି ମାନିବା। ଡାକେ ପକ୍ଷୀ ନ ଛାଡ଼େ ବସା, ଉଡ଼ି ବସେ ଭକ୍ଷିବାର ଆଶା। ପକ୍ଷୀ ବସାରେ ରହି ଡାକ ଛାଡ଼ୁଛି, ମନରେ ତାର ରହିଛି କେମିତି ମୁଁ ଖାଇବି, ବସା ଛାଡ଼ିଲେ ମୁଁ ଖାଦ୍ୟ ଗ୍ରହଣ କରିବି। ରାତିରେ ସେ ବିଶ୍ରାମ ନେଇଛି, ତେଣୁ ସିଏ ବ୍ୟସ୍ତ ଅଛି, ମୁଁ କେମିତି ବସାକୁ ଛାଡ଼ିବି, ଭକ୍ଷଣ କରିବି, କିଛି ଖାଦ୍ୟ ନେବି, ସେଇଥିପାଇଁ ବସାରେ ରହି ଡାକ ଛାଡ଼ୁଛି। ସେହି ସମୟ ହେଉଛି ଉଷା ସମୟ। ବସାକୁ ଫେରଇ ନ ପାଇ ଦିଶା, ଖନା କହେ ଡାକି ସେଇଟି ଉଷା। ତେଣୁ ସେ ଯଦି ବାଇଚାନ୍ସ ଉଡ଼ି ଯାଉଛି, ଚିନ୍ତା କରୁଛି ମୁଁ ଉଡ଼ି ଉଡ଼ି ପଳେଇବି, ଗଲେ ଖାଇବାକୁ ଯିବି, ସେଇ ସମୟକୁ ସେ କିଛି ବାଟ ଉଡ଼ିଗଲା ପରେ ତାକୁ କିଛି ଦେଖାଯାଉନି, ଅନ୍ଧକାରରେ ତା ଆଖିକୁ ଦୃଶ୍ୟ ହେଉନି, ତେଣୁ ସେ ପୁଣି ଫେରି ଆସୁଛି ନିଜ ବସାକୁ। ବସାକୁ ଫେରି ଆସି ପୁଣି ପୂର୍ବ ଭଳି ନିଜେ ରାବ ଛାଡ଼ୁଛି। ବସାକୁ ଫେରଇ ନ ପାଇ ଦିଶା, ଖନା କହେ ଡାକି ସେଇଟି ଉଷା। ବିଷୟବସ୍ତୁଟି ହେଉଛି ଦର୍ଶକ ବନ୍ଧୁ ଆପଣ ବୁଝନ୍ତୁ, ଯଦି ଚଢ଼େଇଟି ଉଡ଼ି ଯାଉଛି, ତାକୁ କିଛି ଦୃଶ୍ୟ ହେଉନି, ଅର୍ଥାତ୍ ଅନ୍ଧାର ଛାଡ଼ିନି କି ସକାଳ ଆସିନି, ତାକୁ ଦେଖାଯାଉନି, ସେ ଉଡ଼ିଗଲା ପରେ ସେ ଫେରି ଆସୁଛି। ଖନା ଏଠି କ'ଣ କହିଛି ନା ଏହି ସମୟଟି ହେଉଛି ପ୍ରକୃତ ଉଷା ସମୟ। ଏହି ସମୟରେ ଆମେ ଭଲ ସମୟ ଭାବି ଆମେ ଯାତ୍ରା ଅନୁକୂଳ କରିପାରିବା। ଉଡ଼ି ପକ୍ଷୀ ନଯାଏ ଯେବେ, ସେବେଳେ କିମ୍ବା ନଯାଅ ତେବେ। ଯେତେବେଳେ ଏ ଅନ୍ଧାର ଛାଡ଼ିନି ବୋଲି ସକାଳ ଆସିନି, ପକ୍ଷୀ ଉଡ଼ିକି ଯାଇପାରୁନି, ସେହି ସମୟଟି ପ୍ରକୃତ ଉଷା ସମୟ। ତେଣୁ ସେହି ସମୟରେ ଆମେ ଯାତ୍ରା ଆରମ୍ଭ କରିବା ବୋଲି ଖନାବଚନରେ ଉଦ୍ଧୃତ ହୋଇଛି। ପକ୍ଷୀମାନ ଯେବେ ରଜନୀ ଶେଷ କାଳରେ ନିଜ ବସାରେ ବସି ରାବନ୍ତି ଆନନ୍ଦରେ, ଉଡ଼ିବାକୁ ବଳାଇଣ ଥାନ୍ତି ନିଜ ମତି, ମାତ୍ର ଦିଗ ନିର୍ମଳ ନୁହନ୍ତେ କରି ଭିତ୍ତି। ଅର୍ଥାତ୍ ତାଙ୍କ ମନ ଥାଏ ଆମେ ଉଡ଼ିଯିବା, କିଛି ଖାଦ୍ୟ ଗ୍ରହଣ କରିବା। କିନ୍ତୁ ଦିଗ ନିର୍ମଳ ନଥିବାରୁ ସିଏ ନିଜକୁ ଭୟଭୀତ ହୁଅନ୍ତି, ମନରେ ଭୀତି ରଖି ସେ ଯାଆନ୍ତି ନାହିଁ। ସେହି ସମୟ ହେଉଛି ଉଷା ସମୟ। ନଉଳିଣ ଭକ୍ଷିବାକୁ ବଳାନ୍ତି ମାନସ, ନ ମିଳଇ ଅନ୍ଧକାର ଯୋଗେ ଦଶ ଦିଶ। ତେଣୁ ଏହି ସମୟରେ ନଉଳିଣ ନିଜେ ଖାଇବାକୁ ନିଜର ମନ ବଳାନ୍ତି ପକ୍ଷୀମାନେ। ନ ମିଳଇ ଅନ୍ଧକାର ଯୋଗେ ଦଶ ଦିଶ, ଅନ୍ଧକାର ଥିବାରୁ କିଛି ତାଙ୍କୁ ମିଳେନା ଖାଦ୍ୟ। ସେହି ସମୟଟି ପ୍ରକୃତ ଉଷାକାଳ। ଉଷାକାଳ ବୋଲିଣ ଭାବିବ ଯେ ବେଳକୁ, ଏ ଯୋଗରେ ଯାତ୍ରା କରେ ଲଭି ସୁଫଳକୁ। ଏହି ସମୟରେ ଆମେ ଯାତ୍ରା ଯଦି କରିବା, ସୁଫଳ ନିଶ୍ଚିତ ଲଭିବା। ଧନମାନ ଯଶ ଆଦି ଲଭିବ ନିୟତ, ମନୋରଥ ସିଦ୍ଧ ସର୍ବକର୍ମ ପରାପତ। ଏହି ସମୟରେ ଆମେ ଯଦି ଯାତ୍ରା କରିବା, ଧନ ମାନ ଯଶ ସବୁ ଆମକୁ ମିଳିବ, ମନୋରଥ ନିଜର ପୂର୍ଣ୍ଣ ହେବ, ସିଦ୍ଧ ହେବ ସର୍ବକର୍ମ। ପକ୍ଷୀ ଉଡ଼ି ଯେବେ ସେହୁ ନ ପାଏ ଆହାର, ଚଉଦିଗ ଦିଶୁଥିବ ଅଳ୍ପ ଅନ୍ଧକାର। ଯେତେବେଳେ ପକ୍ଷୀ ବୁଡ଼ି ଯାଉଥିବ, ଚଉଦିଗ କିଛି ଦେଖାଯାଉନଥିବ, ଅନ୍ଧକାର ଦେଖାଯାଉଥିବ, ପକ୍ଷୀ ଫେରି ଆସୁଥିବ ନିଜ ବସାକୁ, ସେହି ସମୟଟି ପ୍ରକୃତରେ ଉଷା ସମୟ। ସେହି ସମୟରେ ଆମେ ଯାତ୍ରା କରେ ସର୍ବସୁଫଳ ମିଳିବ। ଏମନ୍ତ ସମୟ ଶୀଘ୍ର କର ଯାତ୍ରା ବିଧି, ଖନା କହେ ନିଶ୍ଚୟ ହୋଇବ କାର୍ଯ୍ୟ ସିଦ୍ଧି। ଏହି ସମୟରେ ଯାତ୍ରା କଲେ ଖନା ବଚନ ପାଠ କହୁଛି ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ସେ ସମୟରେ ଆପଣଙ୍କୁ କିଛି ତିଥି ନକ୍ଷତ୍ରର ଆବଶ୍ୟକତା ନାହିଁ, ଅଲଗା କୌଣସି ଭଲ ପୂଜାବିଧିର ଆବଶ୍ୟକତା ନାହିଁ। ଆପଣ ମନ ସ୍ଥିର କରି ଦୃଢ଼ ଚିତ୍ତରେ ଏହି ସମୟରେ ଯାତ୍ରା ଆରମ୍ଭ କଲେ ଆପଣ ସବୁ କାମ ଶୁଭ ହେବ। ଆଉ ଗୋଟିଏ କଥା ରହିଛି, ଯାତ୍ରା ଶୁଭ ଲକ୍ଷଣ ଦେଖି ତାପରେ ଆମେ କେଉଁ କେଉଁ ଶୁଭ ଲକ୍ଷଣ ଦେଖି ଆମେ ଯାତ୍ରା ଆରମ୍ଭ କରିପାରିବା। ବାମେ ଥାଏ ଶିଆଳ ମଡ଼ା, ଅର୍ଥାତ୍ ବାମ ପଟରେ ଶିଆଳ ଥିବ କିମ୍ବା ମଡ଼ା ଥିବ, ଶବ ବୋହି ବୋହି ନେଇଯାଉଥିବେ କିମ୍ବା ଶବ ଥୁଆ ହେଇଥିବ ବୋହିବା ପାଇଁ, ଯାତ୍ରାର ଠିକ୍ ବାମ ପାର୍ଶ୍ୱରେ ଥିବ। କୁମ୍ଭ ଯୋଡ଼ା କିମ୍ବା ଯୋଡ଼ି କୁମ୍ଭ ଥିବ, ଦୁଇଟା କଳସ ଥୁଆ ହେଇଥିବ, ଦୁଇଟି ପୂର୍ଣ୍ଣ କଳସ ଥୁଆ ହେଇଥିବ, କିମ୍ବା କଳସ ଭରିବା ପାଇଁ ଜଣେ ନେଇକି କଳସ ପାଣି ଭରିବା ପାଇଁ ନେଉଥିବ, ସେ ଆହୁରି ମଧ୍ୟ ଶୁଭ ହୋଇଥାଏ। ଅବା ବୃଦ୍ଧ ଘୋଡ଼ାକୁ ଆମେ ଯଦି ଦେଖିବା, ସେ ସମୟଟି ଆମ ପାଇଁ ମଧ୍ୟ ଶୁଭ ହୋଇଥାଏ। ଦକ୍ଷିଣେ ଗୋରୁ ମୃଗ ଦ୍ୱିଜ ଶୁଭ ଚିହ୍ନ ମନରେ ହେଜ। ଡାହାଣ ପଟରେ ଆମେ ଗୋରୁ ଦେଖିବା, ମୃଗ ଦେଖିବା, ଦ୍ୱିଜ ଅର୍ଥାତ୍ ବ୍ରାହ୍ମଣ ଦେଖିବା, ଏସବୁ ଆମ ପାଇଁ ଶୁଭ ହୋଇଥାଏ। ଏସବୁ ଆମ ପାଇଁ ଶୁଭ ଚିହ୍ନ। ମନରେ ଏସବୁ କିଛି ଚିନ୍ତା ନ କରି ଏହି ସମୟରେ ଆମ ଶୁଭ ସମୟ ଭାବି ଯାତ୍ରା ଅନୁକୂଳ କରିପାରିବା। ନକୁଳ ଶୁଭ ସର୍ବପାଖ। ନକୁଳ ଅର୍ଥାତ୍ ନେଉଳ। ନେଉଳ ଦୁଇ ପାର୍ଶ୍ୱରେ ଶୁଭ ହୋଇଥାଏ, ଆଗରେ ହେଉ କି ପଛରେ ହେଉ, ବାମ ପାର୍ଶ୍ୱରେ ହେଉ କି ଦକ୍ଷିଣ ପାର୍ଶ୍ୱରେ ହେଉ। ଯଦି ଘରୁ ବାହାରିବା ସମୟରେ ଆମେ ନକୁଳ ଦେଖିବା ବା ନେଉଳ ଦେଖିବା, ଇଏ ସବୁବେଳେ ଶୁଭ ହୋଇଥାଏ। ନକୁଳ ଶୁଭ ସର୍ବପାଖ, ଗୋରୁ ପୃଷ୍ଠେ କାକ ଦେଖ। ନେଉଳ ଉଭୟ ପାର୍ଶ୍ୱରେ ଶୁଭ ହୋଇଥାଏ। ସେମିତି ଗୋରୁ ପୃଷ୍ଠରେ କାଉ କିମ୍ବା କାକ ବସିବାର ଦୃଶ୍ୟ ଯଦି ଦେଖିବ, ଠିକ୍ ଏହି ସମୟରେ ବହୁତ ଶୁଭ ହୋଇଥାଏ। ଏହି ସମୟରେ ଆମେ ଯାତ୍ରା ଅନୁକୂଳ କରିପାରିବା। ଖନା କହେ ଶୁଭ ଫଳ, ସାର ଅଟେ ଅନୁକୂଳ। ଏହି ସମୟକୁ ଖନା ବହୁତ ଶୁଭ ଫଳ କହିଛି, ଖନା ବଚନାକୁ ପ୍ରମାଣ କରିଛି। ତେଣୁ ଏହି ସମୟଟି ବହୁତ ଶୁଭ ହୋଇଥାଏ। ଯାତ୍ରାର ଶୁଭ ଲକ୍ଷଣ ସୁଜ୍ଞଜନେ ଶୁଣ, ଗୀତରେ ବୁଝାଇ ତାହା କହୁଅଛି ପୁଣ। ଆଉ ଗୋଟିଏ କଥା, ଆଉ ଗୋଟିଏ ପଙ୍କ୍ତି ଆମେ ଶୁଣିବା, ଆଲୋଚନା କରିବା। ଗୀତ ମାଧ୍ୟମରେ ଖନା ବଚନରେ ଲେଖା ଅଛି, ଯାହାର ଶୁଭ ଲକ୍ଷଣ ସୁଜ୍ଞଜନେ ଆମକୁ ଶୁଣିବା ପାଇଁ। ହେ ଶୁଦ୍ଧିଜନ, ହେ ମହାଭାଗ, ହେ ପଣ୍ଡିତଗଣ, ଆମମାନଙ୍କ ପାଇଁ ଆଉ ଗୋଟିଏ କଥା ଏଥିରେ ଲେଖା ହେଇଛି ଗୀତ ଆକାରରେ, ଆମେ ତାକୁ ମନ ଦେଇ ଶୁଣିବା। ଗୀତରେ ବୁଝାଇ ତାହା କହୁଅଛି ପୁଣ। ଖନା ବଚନରେ ଗୀତ ମାଧ୍ୟମରେ ଲେଖା ହେଇଛି, ଆମେ ତାକୁ ଆଲୋଚନା କରିବା। କ'ଣ ରହିଛି ସେ ଗୀତ ଆମେ ବର୍ତ୍ତମାନ ଆରମ୍ଭ କରିବା। ଶୃଗାଳ ଦେଖିବ ବାମ ପାରୁଷରେ ଯହିଁ, ମୃତ ପ୍ରାଣୀକୁ ମାନବେ ନେଉଥିବେ ବୋହି। ଶୃଗାଳ ଦେଖିବ ବାମ ପାରୁଷରେ ଯହିଁ। ଯାତ୍ରା ସମୟରେ ଶୃଗାଳ ବା ଶିଆଳ ଯଦି ବାମ ପାର୍ଶ୍ୱରେ ଆମେ ଦେଖିବା, କିମ୍ବା ମୃତ ପ୍ରାଣୀକୁ ମାନବେ ନେଉଥିବେ ବହି। ଯଦି ମଲା ମଣିଷକୁ ଶବ ବୋହି ବୋହି ମଣିଷମାନେ ନେଉଥିବେ, ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରିଛେ, ପୂର୍ବରୁ ମୁଁ ଏ ବିଷୟରେ କହିଛି। ସେ ଜିନିଷ ଯଦି ଘଟୁଥିବ ତାହେଲେ ତାହା ବହୁତ ଶୁଭ ହୋଇଥାଏ। କିଏ ବା ଜଳପୂର୍ଣ୍ଣ କଳସ ଦୈବ ଯୋଗେ ନୟନ ଗୋଚର ହେବ ନିଜ ବାମ ଭାଗେ। ଏ କଥା ମଧ୍ୟ ଆମେ ଆଲୋଚନା କରିଛେ। ଯଦି ଜଳପୂର୍ଣ୍ଣ କଳସ ଦୈବୀ ଯୋଗରେ ସେ ସମୟରେ କିଏ ନେଇକି ଯାଉଥିବ, କିଏ ଆମର ତାହା ଦୃଷ୍ଟିଗୋଚର ହେବ, ତାହେଲେ ସେଇଟା ମଧ୍ୟ ବହୁତ ସୁନ୍ଦର ହେଇଥାଏ, ବହୁତ ଭଲ ସମୟ। ଘୋଟକ କିଅବା ମେଷ ବାମରେ ରହନ୍ତି, ଶୁଭ ଫଳ ହୁଏ ମନେ ନ କରିଣ ଭ୍ରାନ୍ତି। ବାମ ପାର୍ଶ୍ୱରେ ଘୋଟକ କିମ୍ବା ମେଷ, ଘୋଡ଼ା ଏବଂ ମେଷ ଏ ଦୁହେଁ ମଧ୍ୟ ବାମ ପାର୍ଶ୍ୱରେ ଦେଖିଲେ ବହୁତ ଶୁଭ ହୋଇଥାଏ। ଶୁଭ ଫଳ ହୁଏ ମନେ ନ କରିଣ ଭ୍ରାନ୍ତି। ଏଇସବୁ ଜିନିଷ ବାମ ପାର୍ଶ୍ୱରେ ଦେଖିଲେ ଆମର ଶୁଭ ହୋଇଥାଏ। ଦକ୍ଷିଣ ପାରୁସେ ଯେବେ ଥିବେ ଧେନୁଗଣ, ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ଡାହାଣ ସାଇଡ଼ରେ, ଡାହାଣ ପାର୍ଶ୍ୱରେ ଆମର ଯଦି ଗୋରୁ ଗାଈମାନେ ଥିବେ ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ମୃଗ କିଏ ବା ବ୍ରାହ୍ମଣ ଥିଲେ ଶୁଭ ଜାଣ। ଦକ୍ଷିଣ ପାର୍ଶ୍ୱରେ ଯଦି ଆମେ ମୃଗ କିମ୍ବା ବ୍ରାହ୍ମଣ ଦେଖିବା ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ବାମେ କିମ୍ବା ଦକ୍ଷିଣରେ ଦେଖିଲେ ନକୁଳ, ଏହା ମଧ୍ୟ ଆମେ ଆଗରୁ ଆଲୋଚନା କରିଛେ। ନକୁଳ ବା ନେଉଳ ବାମ ପାକ୍ଷରେ ହେଉ କିମ୍ବା ଦକ୍ଷିଣ ପାର୍ଶ୍ୱରେ ହେଉ, ଏ ଯେଉଁ ପାର୍ଶ୍ୱରେ ଦେଖିଲେ ବି ଆମକୁ ବହୁତ ଶୁଭ ହୋଇଥାଏ। ଏହା ଯାତ୍ରା ପାଇଁ ବହୁତ ଶୁଭ ଅନୁକୂଳ। କିଏ ବା ଗୋପୃଷ୍ଠେ କାକ ଦେଖିବ ସେ ବେଳ, କିମ୍ବା ଗୋପୃଷ୍ଠ ଅର୍ଥାତ୍ ଗାଈ ପୃଷ୍ଠରେ, ଗାଈ ପିଠିରେ ଯଦି କାଉ ବସିଥିବ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ସୁଫଳ ଫଳଇ ନିଶ୍ଚୟ ସେ ଯାତ୍ରାରେ ପୁଣ। ସେ ଯାତ୍ରାରେ ଆପଣ ଯେଉଁଥିପାଇଁ ସେ କାର୍ଯ୍ୟ କରିବାକୁ ଯିବେ ତାହା ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ, ତାହା ନିଶ୍ଚିତ ଆପଣଙ୍କୁ ଭଲ କାମ ଦେବ, ନିଶ୍ଚିତ ଆମ ଯାତ୍ରାରେ ଆପଣ ସଫଳ ହେବେ। ଖନା କହେ ସୁଖେ ଗମ ସୁବିବେକୀ ଗଣ। ଖନା ବଚନ କହୁଛି, ହେ ବିବେକୀ ଗଣ, ହେ ପଣ୍ଡିତ ଗଣ, ଆପଣ କିଛି ବିଚାର ନ କରି ଏହିସବୁ ଜିନିଷ ଯଦି ଆପଣଙ୍କ ଦୃଷ୍ଟିଗୋଚରରେ ଅଛି, ଆପଣ ସେ ସମୟରେ ଯାତ୍ରା ଅନୁକୂଳ କରନ୍ତୁ, ଆପଣମାନଙ୍କର ବହୁତ ଶୁଭ ହେବ। ମୁଁ ଆପଣମାନଙ୍କୁ ଆଜି ଏ ଖନା ବଚନ ବିଷୟରେ ଏ ବିଷୟବସ୍ତୁଟି ଆଲୋଚନା କଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ଆପଣମାନେ ଏ ବିଷୟକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ମଧ୍ୟ ଚାପିଦେବେ। ରହୁଛି, ଆନନ୍ଦ।